ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଚିକି ମୁହଁରୁ ସତ ବାହାର କରିବା ପାଇଁ ରୁହି ଚିକି ଜୁସ୍ରେ ମେଡ଼ିସିନ ମିଶାଇ ଦେଇଥିବ। ଚିକି ଜୁସ୍ ପିଇଲା ପରେ ଯଶୋଦା ମା କହିବେ, ଦୁର୍ଗା ତୁ ଠିକ୍ ଅଛୁ ନା? ତାପରେ ରୁହି ଦୂରରୁ ରହି କହିବ, ଏବେ ତ ସେ ଠିକ୍ ଅଛି, ଆଉ ଟିକେ ପରେ ସେ ଠିକ୍ ନଥିବ। ଏମିତି କହି ହସିବାକୁ ଲାଗିବ। ପୁଣି ଚିକି କହିବ, ଆଣ୍ଟି ଗୋଟେ କାମ କରନ୍ତୁ, ଶୁଭ ସମୟ କହିଦିଅନ୍ତୁ, ତାପରେ ଯାଇ ମୁଁ ନିଜ ହାତରେ ସିଆର ରିଙ୍ଗ ସେରିମନି କରିଦେବି। ଏହାପରେ ମାଧବୀ କହିବେ, ହେଲେ ମା ତୁମକୁ କଷ୍ଟ ହେବନି? ମାନେ ରାମ ଆଉ ଆମ ସିଆ ଏକାଠି ହେବେ, ତୁମକୁ କଷ୍ଟ ହେବନି? ଚିକି କହୁଛନ୍ତି, ମମ୍ ଏମାନେ ବୋଧେ ବେଶୀ ଭାବି ନେଉଛନ୍ତି। ଏହାପରେ ସେ ସେଠାରୁ ଚାଲିଯିବ। ଆଉ ଗଲାପରେ ତାଙ୍କ ମୁଣ୍ଡ ବହୁତ ବୁଲାଇବ। ଆଉ ପଡ଼ିଯାଉଥିବା ବେଳେ ମୁକ୍ତି ଆସି ଧରି ନେବେ। ମୁକ୍ତି ତାଙ୍କୁ ମେଡ଼ିସିନ ଦେଇ ଭଲ କରିଦେବେ।